ग्रो करियो ना कोन ग्रो करवा आपन को माने मो आपनकर नाही छुट्टी नाही अछि अल्प अल्प अछि तो सेठी गेले तने बाहरियो तो सेटा से केसेस रे अलगा सेटा माने से केसेस रे अपन ऑयल हेल्प जय जना सांग माने आज गोटे न्यू ब्लॉग को स्वागत कर सत्यव्रत लाइफस्टाइल चैनल को चैनल आप नुआ अच्छे चैनल को सब्सक्राइब कर दिंतु आज गोटे फ्रेश न्यू ब्लॉग को स्वागत। तो आज ब्लॉग टी हूँ आज हूँ स्कूल विज्ञान मेला तो विज्ञान मेला ब्लॉक स्तरीय विज्ञान मेला तो आम स्कूल को जीवा वर्तमान स्कूल केमती प्रोग्राम चलती आपको देखी वीडियो को स्टार्ट करिया वर्तमान चूड़ा अटा यदि हमें भोजन बादाम कारण एथिरे दही मिश्र दही परिमाण अधिक थिबार आमे एही संजय गुण पाइथां हमर रक्तरे वृद्धि हेतै मुहड़ा पूरा जूम कर देता पूरा पक्का नहीं दूर स्वास्थ्य करो माने तो मटन रे केमती हो तो स्वास्थ्य करो ये हमें जो तो सेटा स्वास्थ्य ऊपर एते किछि खराब प्रभाव पकेबो नै हमें रेगुलर खाइबा हम तो से गुटे प्रकार स्वास्थ्यकर खाद्य हेला हमको तो केते बनाइला घर रहउछु धरो 30 दिन भी न खाए मासर 15 दिन 7 सप्ताह गुटे सप्ताह मास सारा गुटे 4 सप्ताह थरे ने हम दोला कोन पकुड़ी खाइ नै माने पकुड़ी देखियो जो सेरा ता संगरो अंडा आमलेट आमलेट करी कोन खाइयो ना कोन एंतोडी किछ कोन मो तो सेतोले पचार जल्दी तो किछ कोन ओडे ओ पजिका ओ मांडिया तो जानी उड़ा काम कोन उड़ा काम ना सब ए मो थोड़ा कोन कहले 90 डिग्री रो अधिक 130 डिग्री सरल कोन पई करा विभिन्न प्रकार कोन जाना एची बाहर कोन जाने में अज्ञान करले जानी कोन जानी सॉरी 90 डिग्री रो अधिक 180 डिग्री रो कम एटा जानिया कोन तो अज्ञान करके रखिले सेठी एठी चूना पानी पके रखले कारण कलकारखाना बाहर जल अनेक प्रकार अम्ल और रासायनिक पदार्थ चूना पानी क्षार से काटिदेव यही पानी को आम बगीचा कम शौचालय और गाड़ी धोबार व्यवहार कर लाभ कौन अपरिष्कार साइन थीटा के बाहर कर दो साइन स्क्वायर थीटा प्लस cos स्क्वायर थीटा साइन थीटा को cos थीटा रूप में cos थीटा रूप में एक्सप्रेस तो पॉजिटिव और नेगेटिव बाहर दुईटा सारा पॉजिटिव और नेगेटिव भैल्यू बाहर ना से रूट ओवर बाहर करा प्लस भी बाहर माइनस भी बाहर तो बही रे जो रूट ओवर बाहर माने खाली प्लसटा कि पाई माइनस ग्लासियर कौन तोड़ना है बताना ग्लासियर तोड़ जाए ग्लासियर तोड़ जाएंगे
ତାର ମାନେ ସିଏ ଯୋଉ ଜାଗାଟାରେ ଲାଗିଥିବ କେବଳ ସେଇ ଜାଗାଟାର ପାଣି ଆଉ ଗୋଟେ ସେନ୍ସର ଏପଟେ ଲଗେଇଥାନ୍ତ ନା, ଦେନେ ସିନା ହଉଛ ପୁରା ଫୁଲଟାର ପାଣି ଜଣା ପଡ଼ିଥାନ୍ତା। ତମେ ଗୋଟେ ପଟର ଦେଇଦେଲ, ଗୋଟେ ପଟର ଯାହାଫଳରେ କି ଏପଟର ପାଣି ହେଇଗଲାକୁ ସିଏ ତାର ଲାଇଟ୍ ବନ୍ଦ ହେଇଯାଉଛି। ତ ଏଠି ତାହେଲେ ତ ଅସୁବିଧା ହେଇଗଲା ନା, ଏପଟ ଗଛ ଗୁଡ଼ା ତାହେଲେ ତ ମରିଯିବ, ଏପଟ ଗୁଡ଼ା କରିବା କଥା ନା। ଏମିତି ମୋତେ ସିନା ତୁମେ କହିଦେଲ ଯେ ଆମ ଘର ନାହିଁ ଛାତ ଘର, ଆମେ କୋଉଠି ମାନେ କରିବା ମାଟିରେ ଇଏ କରିଦେଇପାରିବା। ମାଟିରେ ପ୍ଲାଷ୍ଟର କରିକି ଲଗେଇବେ। ହଁ ପଲସ୍ତର ପ୍ଲାଷ୍ଟର କରିବା ନା, ମାନେ ପାଣିଟା ମାଟି ସାର ମିଶିଯିବ ନା, ସେଟା କଥା କହୁଛୁ। ତାପରେ ହଉଛି ଧର ପାଣି ଆସିକି ସଂଗ୍ରହିତ ହେଲା, ତାପରେ ତୁମେ ଯେମିତି ଏଇଟା କେମିତି କରୁଛ ଉଞ୍ଚାରୁ ତଳକୁ ଯାଇକି ଧୀରେ ଧୀରେ, ତାପରେ ସେଠୁ ପାଣି ଗଲା ଏଇଠିକୁ। ସେଟା ଆମେ ଯେ ତଳେ ସେ ସିଷ୍ଟମଟା କେମିତି କରିବା କୁହ? ତଳେ ସିଷ୍ଟମ ହେଇଯିବ, ଏଠି ଇଟା ପକେଇ ଏଇଟା ଫାଷ୍ଟ ଉଞ୍ଚା କରିବା, ମାନେ ଉଞ୍ଚା କରି ସାରିଲା ପରେ ଏଇଟା ଟିକେ ତାର ସାର କରିବା, ସାର କରି ହେଇଯିବ। ତାପରେ ଗୋଟେ କୂଅ ଖୋଳିଦେବା, କୁହ ଖୋଲିଦେବା, ଯାହାଫଳରେ ସେ ଭୂତଳକୁ ଯିବ। ତାପରେ ଭୂତଳ ଜଳର ପରିମାଣ ଅଧିକ ହେବ। ଭୂତଳ ଜଳର ପରିମାଣ ଅଧିକ ଗୋଟେ, ତାହେଲେ ଏଇଟା ତାହେଲେ ଭୂତଳ ଜଳକୁ ଚାଲିଗଲେ ଆମେ ସେଠି କାମରେ କ'ଣ ଲଗେଇବା? ଆମର ଯଦି ଦେଖ ଖରାଦିନ ଯେତେବେଳେ ଆମେ ଆଉ ଥରେ ତ ପୁଣି ହଉଛି ସେ କୂଅ ଭିତରୁ ଉଠେଇବାଟା ଆଣିକି ସେଟା ଚାହିଁଲେ କୂଅରୁ ବି ଉଠେଇ ପାରିବ। ସବୁବେଳେ ଆମେ ଯଦି ଭୂତଳ ଜଳକୁ ବ୍ୟବହାର କରିବା ତାହେଲେ ଖରାଦିନେ ଯେଉଁ ଭୂତଳ ଜଳର ପରିମାଣ ମାନେ ସବୁବେଳେ ଲଢ଼ିବାକୁ ପଡ଼ୁଛି, ସେ ସବୁବେଳେ ଲଢ଼ିବାକୁ ପଡ଼ିବନି। କାହିଁ ଛାତ ଘର ଆମେ କୋଉଠି ମାନେ କରିବା? ତଳେ ତ ଥିବ, ମାଟିରେ ଇଏ କରିଦେଇପାରିବା। ମାଟିରେ ପ୍ଲାଷ୍ଟର କରିକି ଲଗେଇବେ। ହଁ ପଲସ୍ତର ପ୍ଲାଷ୍ଟର କରିବା ନା, ମାନେ ପାଣିଟା ମାଟି ସାର ମିଶିଯିବ ନା, ସେଟା କଥା କହୁଛୁ। ତାପରେ ହଉଛି ଧର ପାଣି ଆସିକି ସଂଗ୍ରହିତ ହେଲା, ତାପରେ ତୁମେ ଯେମିତି ଏଇଟା କେମିତି କରୁଛ ଉଞ୍ଚାରୁ ତଳକୁ ଯାଇକି ଧୀରେ ଧୀରେ, ତାପରେ ସେଠୁ ପାଣି ଗଲା ଏଇଠିକୁ। ସେଟା ଆମେ ଯେ ତଳେ ସେ ସିଷ୍ଟମଟା କେମିତି କରିବା କୁହ? ତଳେ ସିଷ୍ଟମ ହେଇଯିବ, ଏଠି ଇଟା ପକେଇ ଏଇଟା ଫାଷ୍ଟ ଉଞ୍ଚା କରିବା, ମାନେ ଉଞ୍ଚା କରି ସାରିଲା ପରେ ଏଇଟା ଟିକେ ତାର ସାର କରିବା, ସାର କରି ହେଇଯିବ। ତାପରେ ଗୋଟେ କୂଅ ଖୋଳିଦେବା, କୂଅ ଖୋଲିଦେବା, ଯାହାଫଳରେ ସେ ଭୂତଳକୁ ଯିବ। ତାପରେ ଭୂତଳ ଜଳର ପରିମାଣ ଅଧିକ ହେବ। ଭୂତଳ ଜଳର ପରିମାଣ ଅଧିକ ଗୋଟେ, ତାହେଲେ ଏଇଟା ତାହେଲେ ଭୂତଳ ଜଳକୁ ଚାଲିଗଲେ ଆମେ ସେଠି କାମରେ କ'ଣ ଲଗେଇବା? ଆମର ଯଦି ଦେଖ ଖରାଦିନ ଯେତେବେଳେ ଆମେ ଆଉ ଥରେ ତ ପୁଣି ହଉଛି ସେ କୂଅ ଭିତରୁ ଉଠେଇବାଟା ଆଣିକି ସେଟା ଚାହିଁଲେ କୂଅରୁ ବି ଉଠେଇ ପାରିବ। ସବୁବେଳେ ଆମେ ଯଦି ଭୂତଳ ଜଳକୁ ବ୍ୟବହାର କରିବା ତାହେଲେ ଖରାଦିନେ ଯେଉଁ ଭୂତଳ ଜଳର ପରିମାଣ ମାନେ ସବୁବେଳେ ଲଢ଼ିବାକୁ ପଡ଼ୁଛି, ସେ ସବୁବେଳେ ଲଢ଼ିବାକୁ ପଡ଼ିବନି। ନା କ'ଣ ମାଣ୍ଡିଆରୁ ତ ପ୍ରୋଜେକ୍ଟ ନା ମାଣ୍ଡିଆ ଏକ ସୁଷମ ଖାଦ୍ୟ, ମାନେ ତାମାନେ ସବୁ ଜିନିଷ ମାଣ୍ଡିଆରୁ ହିଁ ତିଆରି ହେଇଛି ନା କ'ଣ? ଏଇ ଆମର ଗାଜର, ବୁଟ, ଏଗୁଡ଼ା ମୁଗ ଅଣ୍ଡା ଏଗୁଡ଼ା କ'ଣ ମାଣ୍ଡିଆରୁ ତିଆରି ନା କ'ଣ? ସେଗୁଡ଼ା କ'ଣ ପାଇଁ ରଖିଛ? ଯଦି ପ୍ରୋଜେକ୍ଟ ନାଁ ଦେଇଛ ମାଣ୍ଡିଆ ଏକ ସୁଷମ ଖାଦ୍ୟ, ମାଣ୍ଡିଆ ଏକ ସୁଷମ ଖାଦ୍ୟ, ହଁ ମୁଁ ମନା କରୁଛୁ ନା, ମାଣ୍ଡିଆ ଏକ ସୁଷମ ଖାଦ୍ୟ, ଆମେ ଗୁରୁତ୍ୱ ଦେଇଛୁ, ମାଣ୍ଡିଆକୁ ଗୁରୁତ୍ୱ ଦେଇଛ। ଏଗୁଡ଼ାରେ ତାହେଲେ ରଖିବା କିଛି ଦରକାର ନଥିଲା। ଏଗୁଡ଼ା ମାଣ୍ଡିଆ ସାଙ୍ଗରେ ଖାଇବା, ମାଣ୍ଡିଆ ସହିତ ଏଗୁଡ଼ା ଖାଇବା, ତାହେଲେ ପ୍ରୋଜେକ୍ଟ ନାଁଟା ଦେଲନି ଅଲଗା। ସୁଷମ ଖାଦ୍ୟ ଖାଲି ଦେଇଥାନ୍ତ, ଆମେ ଧର ଗୋଟେ ଅଲଗା ନା ଦେଇଥାନ୍ତ ସୁଷମ ଖାଦ୍ୟ କ'ଣ କ'ଣ ସେଇଗୁଡ଼ା ଦେଇଥାନ୍ତ ନା, ତୁମେ ଦେଇଦେଲ ଯେ ପ୍ରୋଜେକ୍ଟ ନାଁ କ'ଣ ଦେଲ ମାଣ୍ଡିଆ ଏକ